ବର୍ତ୍ତମାନ ସାଲରେ ଗ୍ରାମ ନିର୍ମାଣ ବିଭାଗର ବାଲେଶ୍ୱର ମଣ୍ଡଳ ଅଧିକ୍ଷକ ଯନ୍ତ୍ରୀ ଏନ୍ଭି ହରିହର ରାଓ। ଆୟବହିର୍ଭୂତ ସମ୍ପତ୍ତି ଚୋର ଅଭିଯୋଗରେ କଟକ ସେଲ୍ ଭିଜିଲାନ୍ସ ପକ୍ଷରୁ ହରିହରଙ୍କ ବାସଭବନ ସମେତ 11 ସ୍ଥାନରେ ଚଢ଼ାଉ କରାଇଛି। ବ୍ରହ୍ମପୁର ସହରରେ ମୋଟ 4 ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁରର ବିଜୟ ବିହାର ଦ୍ୱିତୀୟ ଲାଇନ୍ରେ ଥିବା ହରିହରଙ୍କ ଘର, ଶାନ୍ତିନଗରଠାରେ ଥିବା ହରିହରଙ୍କ ସମ୍ପର୍କୀୟଙ୍କ ଘର, ତୁଳସୀନଗରରେ ଥିବା ହରିହର ସମ୍ପର୍କୀୟଙ୍କ ଘର ଏବଂ କମାପଲ୍ଲୀ ଆର୍ସି ଦାସ ଲାଇନ୍ର ଗ୍ରୀନ୍ ଆପାର୍ଟମେଣ୍ଟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ବିଜୟ ବିହାର ଦ୍ୱିତୀୟ ଲାଇନ୍ରେ ଥିବା ଘରେ ଚଢ଼ାଉ ସମୟରେ 20 ଅଧିକ ବ୍ୟାଙ୍କ ଜମାଖାତା, 2 ଲକର, ଫୁଲବାଣୀର ଏକ ବ୍ୟାଙ୍କ ଏକାଉଣ୍ଟରେ 1 କୋଟିରୁ ଅଧିକ ଟଙ୍କା ଥିବା ଭିଜିଲାନ୍ସ ଠାବ କରିଛି। ଭୁବନେଶ୍ୱରରେ ଫ୍ଲାଟ ବହୁ ଜମିପଟେ ଠାବ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରଖିଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେତେ ପରିମାଣର ଆୟ ବୈଭୂତ ସମ୍ପତ୍ତି ଚୂଳ କରିଛନ୍ତି ହରିହର ରାଓ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ।